ଏଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ଟାଇପ୍ର କରାଯାଇଛି, ତେଣୁ ଆମ ଗାଁବାସୀ ବେଶୀ ଦୁଃଖିତ ଅଛୁ। ଆଡଭର୍ଟାଇଜ ପାଇଁ ପାଇପ ପୋତା, ଦୁଆର ମୁହଁରେ ପହଞ୍ଚିଛି ପାଣି ପାଇଁ, ହେଲେ 2 ବର୍ଷ ପରେ ବି ପହଞ୍ଚି ପାରିନି ପାଣି। ଲକ୍ଷାଧିକ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା ଗାଁ, ଗାଁରେ ପ୍ରାୟ 500 ପରିବାର ରୁହନ୍ତି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାନୀୟ ଜଳର ବିଭାଗରୁ ଗାଁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 2 ପାଣି ଟାଙ୍କି ନିର୍ମାଣ ହୋଇଛି। 3,000 ଲିଟର ଏବଂ 4,000 ଲିଟର କ୍ଷମତା ଥିବା 2 ଟାଙ୍କି ନିର୍ମାଣ ହୋଇଛି। 2 ବର୍ଷ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ଯାଏ ଲୋକଙ୍କୁ ମିଳିନି ପିଇବା ପାଣି। ଘର ବାହାରେ ଥିବା ପାଣି ପାଇପ କେବଳ ପ୍ରଚାର ପାଇଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ଟାଇପ୍ର କରାଯାଇଛି, ତେଣୁ ଆମ ଗାଁବାସୀ ବେଶୀ ଦୁଃଖିତ ଅଛୁ, ଯାହାଫଳରେ କି ଆମର ITDA ତରଫରୁ ଗୋଟେ ଆଜକୁ 12 ବର୍ଷ ପୂର୍ବେ 2 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, ତାକୁ ଆମେ ଗାଁବାଲା ସବୁ ମିଶି ରିପେୟାର କରିକରି ଆଜି ପର୍ଯ୍ୟନ୍ତ ଆମେ ସେ ଝରଣା ପାଣି ବ୍ୟବହାର କରି ଆସୁଛୁ। କିନ୍ତୁ ବୋର୍ ପାଣି ପାଇବ ବୋଲି ବେଶୀ ଉତ୍ସୁକ ଥିଲୁ, ଆଜି ପର୍ଯ୍ୟନ୍ତ ସେ ବୋର୍ ପାଣିଟି ଆମେ ଟପାଟେ ପାଇପାରୁନୁ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ, ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା, କିନ୍ତୁ ଏବେ ବି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଏହାସହ ସରକାର ପାଣି ବଦଳରେ କେବଳ ପାଣି ପାଇପ ଦେଇ ଠକିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଉଠାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ କହିଥିଲେ। 2 ବର୍ଷ ହେଲାଣି କିଛି ତ ପାଣି ନାହିଁ, ଏବେ ଯାଏ ଆଜି ମତ ଦେଇଛନ୍ତି କିଛି ପାଣି ବଲରେ ଟପେ ବି ନାହିଁ, କେଉଁ ସରକାର କହିଲେ ମଧ୍ୟ ଶୁଣୁନାହାନ୍ତି। ମିନିମମ 150 ଘର ହେବ, କିଛି ନହେଲେ ଗୋଟେ 500 କି 600 ଲୋକ ଅଛୁ, ଏତେ ଲୋକ ହଇରାଣ ହେଉଛୁ ଆଉ ପାଣି ପାଇଁ ବୋଲି। ପ୍ରତ୍ୟେକ ଘରେ ପାଇପ୍ ମାତ୍ର ପଡ଼ିଛି, ପାଣିର ଦେଖା ନାହିଁ, ଗୋଟେ ଦିନ ପାଣି ବୋଲି ତୁଣ୍ଡରେ ଚାକି ମିଶା ନାହାନ୍ତି ଏପର୍ଯ୍ୟନ୍ତ। ଏଥିପାଇଁ ସରକାର ମଧ୍ୟ ବେକାର ଭଣ୍ଡ ହିସାବରେ କାର୍ଯ୍ୟ କରୁଛନ୍ତି, ଆଉ କିଛିରେ କାର୍ଯ୍ୟରେ ଆମ ଗାଁକୁ ବିରିଗୁଡ଼ା ଗ୍ରାମକୁ କୌଣସି କାର୍ଯ୍ୟରେ ଲାଗୁନାହିଁ। ରାଜ୍ୟ ସରକାରଙ୍କ ଯୋଜନା ଏବଂ ପ୍ରତିଶ୍ରୁତି କେବଳ ପ୍ରଚାର ସର୍ବସ୍ୱ ବୋଲି ବିରୋଧୀ ଅଭିଯୋଗ କରୁଥିଲେ, ଏବେ ବିରୋଧୀଙ୍କ କଥାରେ ମୋହର ମାରିଛନ୍ତି ହିତାଧିକାରୀ। ସରକାର ପାଣି ବଦଳରେ ପାଣି ପାଇପ ଦେଇ ଭଣ୍ଡାଉଛନ୍ତି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନର ଆଖି କେବେ ଖୋଲୁଛି, ଆଉ ବିରିଗୁଡ଼ାବାସୀ କେବେ ପିଇବା ପାଣି ପାଉଛନ୍ତି, ତାକୁ ହିଁ ଅପେକ୍ଷା। କୋରାପୁଟ ନାରାୟଣ ପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।